Welcome to my channel Ollywood Entertainment। ଆସନ୍ତୁ ଜାଗୃତି ସିରିଏଲର ଏପିସୋଡ଼ 8ରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ମୋର ଏପିସୋଡ଼ ପ୍ରୋମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏପିସୋଡ଼ 8ରେ ଆପଣମାନେ ଦେଖିବାକୁ ପାଇବେ, ଜାଗୃତିର ସାବତ ମା ଜାଗୃତିର ଆଲମିରାରୁ ମିଳିଥିବା ପାସପୋର୍ଟ ଆଉ ବନ୍ଧୁକ ବିଷୟରେ ତାକୁ ପ୍ରଶ୍ନ ପଚାରୁଥିବ। ଜାଗୃତି କେବେ ପାସପୋର୍ଟ ବନେଇଛି ଓ କ'ଣ ପାଇଁ ପାସପୋର୍ଟ ବନେଇଥିଲା, ତା ରୁମ୍ରେ ସତରେ ବନ୍ଧୁକ ଅଛି କି ନାହିଁ, ସେ ବିଷୟରେ ଜାଗୃତିକୁ ପ୍ରଶ୍ନ ପଚାରୁଥିବ। ଜାଗୃତି ଶାନ୍ତଶିଷ୍ଟ ଝିଅ ପରି କିଛି ନ ଜାଣିଲା ପରି ଉତ୍ତର ଦେବ। ଅନ୍ୟ ଏକ ପଟେ ଉତ୍ସବ ଘରୁ ବାହାରିକି ଯା ସାନାଲକୁ ଦେଖା କରିବାକୁ ଯାଉଥିବ। ଠିକ୍ ସେହି ସମୟରେ କୌଶିକ ଉତ୍ସବକୁ ଯିବାକୁ ମନା କରିବ ଆଉ ତାକୁ ପ୍ରଶ୍ନ ପଚାରିବ, ତା'ର ଆଲମିରାରୁ ଏତେ ସାରା ବ୍ଲାକ୍ ମନି ଆସିଲା କେଉଁଠୁ, ସେ କିଛି କ୍ରାଇମ୍ କରିଛି କି ନାହିଁ? ଉତ୍ସବ କିଛି ବି ଉତ୍ତର ନ ଦେଇ ଚୁପ୍ ରହିବ। ତାପରେ କୌଶିକ ଷ୍ଟ୍ରିକ୍ଟଲି ଉତ୍ସବକୁ ଘରୁ ବାହାରିବାକୁ ମନା କରିଦେବ। ସେହି ସମୟରେ ଉତ୍ସବ ଭୟରେ କୌଶିକକୁ ପଚାରିବ, ମୁଁ ଯଦି ସେଠାକୁ ନଯାଏ, ତାହେଲେ କିଛି ଅସୁବିଧା ହେବନି ତ? କୌଶିକ କହିବ, ତୋର ଚିନ୍ତା କରିବା ଦରକାର ନାହିଁ, ଯାହା କରିବାର ଅଛି ମୁଁ କରିବି। ତାପରେ ଆପଣମାନେ ଦେଖିବାକୁ ପାଇବେ, ଜାଗୃତିର ସାବତ ଭଉଣୀ ମେହେନ୍ଦୀର ମେହେନ୍ଦୀ ଫଙ୍କସନ୍ ଦିନ ଜାଗୃତି ଉତ୍ସବ ପାଇଁ ଆଇବୁଡ଼ ଭାତ ରୋଷେଇ କରି ଟିଫିନରେ ପ୍ୟାକ୍ କରୁଥିବ। ଆଉ ସେଇ ସମୟରେ ତାର ଠାକୁମା ଆସି ପଚାରିବ, ଯାହା ପାଇଁ ଏତେ କିଛି ରୋଷେଇ କରିଛୁ, ସେ ଆସିବ ତ? ଜାଗୃତି କହିବ, ହଁ। ଆଗାମୀ ଅଧ୍ୟାୟରେ ଆଗକୁ କ'ଣ ହେବାକୁ ଯାଉଛି, ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.